ଆମର ଏବେ ଭଲ ଭାବରେ ସିଝି ଯାଇଛି। ଆମେ ଏବେ କଢ଼େଇରେ ତେଲ ଢାଲୁ। ଆମ ତେଲ ଏବେ ଗରମ ହୋଇଗଲାଣି। ଏବେ ମସଲା ଉଜାଡ଼ିବା। ଆମେ ଏବେ ମସଲାକୁ ଭାଜି ନେବୁ। ଆମେ ଏବେ ସ୍ୱାଦ ଅନୁସାରେ ହଳଦୀ ଲଙ୍କା ଗୁଣ୍ଡ ଆକୁ ଟିକିଏ ପାଣି ପକାଇ ଭାଜିଦେବା। ଭାଜି ସୋରିଷ ମସଲାକୁ ଆମେ ବେଶୀ ଭାଜିବାନି। ସୋରିଷ ମସଲା ବେଶୀ ଭାଜିଲେ ହୋଇଗଲା। ଆମେ ଏବେ ଟମାଟୋ ଦେଇ ଆମର ଏବେ ମସଲା ହୋଇଗଲାଣି। ଆମେ ଏବେ କୋବି ତକେଦେହରେ ପକାଇଦେବା। ଆକୁ ଏମିତି ଆଦେହରେ ଭଲରେ କଷି ନେବା। ଏବେ ଟିକେ ପାଣି ଦେଇଦେବା। ମୁଁ ଚିଙ୍ଗୁଡ଼ି ମାଛକୁ ଭାଜିକି ନେଇଛି। ମାଛ ପକାଇକି ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ଆମର ଏବେ ବନିଗଲା। ଆମର ଫୁଲକୋବି ଡାଙ୍ଗରାଇ ବନିଗଲା।